ମୁଁ ହେଉଛି କାଳିଆ। ମୋ ବୟସ 35। ମୁଁ ଭୁବନେଶ୍ୱରରେ ଫ୍ୟାମିଲି ସହ ରୁହେ। କଟକରେ ମୋ ଶଳା ଚାକିରି କରେ। ସେ ତାଙ୍କ ସ୍ତ୍ରୀ ଆଉ 2ଟି ପିଲାଙ୍କ ସହ ରୁହନ୍ତି। ତାଙ୍କ ସ୍ତ୍ରୀ ମାନେ ମୋ ଭାଉଜଙ୍କ ନାଁ ହେଉଛି ପିଙ୍କି। ସେ ଦେଖିବାକୁ ବହୁତ ସୁନ୍ଦର, ପୁରା ଗୋରା, ବହୁତ ବଡ଼ ବଡ଼ ଦୁନ୍ଦ, ପତଳା ଅଣ୍ଟା ଓ ଓସାରିଆ ଗାଣ୍ଡି, ଏକଦମ ଦୁଧିଆଳୁ ମାଇକିନା। ମୁଁ ପ୍ରାୟ ସମୟ କଟକ ଯାଏ। ମୋ କାମରେ ଟାଇମ୍ ମିଳିଲେ ଶଳା ଘରକୁ ଯାଏ। ଦିନେ ମୋ ଶଳା ଘରକୁ ଯାଇଥାଏ। ସେ ମୋତେ ଦେଖି ବହୁତ ଖୁସି ହେଲେ ଆଉ କହିଲେ ସେ ବାହାରକୁ ଟୁର୍‌ରେ ଯାଇଛନ୍ତି। ମୋତେ ବି ରାତିରେ ଡର ଲାଗେ ଏକୁଟିଆ ଶୋଇବାକୁ। ତେଣୁ ତମେ ଯଦି ରୁହନ୍ତ ତାହେଲେ ମୁଁ ବହୁତ ଖୁସି ହେବି। ସେଠୁ ମୁଁ କହିଲି ଠିକ୍। ସେଠୁ ପିଙ୍କି ଭାଉଜ ମୋତେ ଚା ଆଣିଦେଲେ ଆଉ ଦୁହେଁ ବସି ଗପସପ ହେଲୁ। ଆଉ ଅନୁର ହାଲଚାଲ କ'ଣ? ମୁଁ କହିଲି ଭଲ। ଅନୁ ହେଉଛି ମୋ ସ୍ତ୍ରୀ। ମୁଁ ପିଙ୍କି ଭାଉଜଙ୍କ ଦୁଧକୁ ବେଳେବେଳେ ଅନାଇଥାଏ। ଭାଉଜ ଜାଣିପାରି କହିଲେ କ'ଣ ଅନୁ, ଏବେ ତ ଗାଁରେ ଅଛ, ଆଉ ରାତିରେ ଏକୁଟିଆ କେମିତି ଶୋଉଛ? ମୁଁ କହିଲି ସେମିତି। ପିଙ୍କି ଭାଉଜ କହିଲେ ଆଚ୍ଛା ହେଇ। ମୁଁ କହିଲି କ'ଣ? ସେଠୁ ଭାଉଜ କହିଲେ ଅନୁକୁ କ'ଣ ପାଇଁ ଗାଁକୁ ପଠେଇଛ ଆହୁରି ପଚାରୁଛ? ମୁଁ କହିଲି ସତରେ ଭାଉଜ, ତୁମକୁ ପାରି ହେବନି। ସେଠୁ ଭାଉଜ ଗଲେ ରୋଷେଇ କରିବା ପାଇଁ। ତାପରେ ପିଲାମାନେ ଖାଇ ପିଇ ଶୋଇଲେ। ପିଙ୍କି ଭାଉଜ ଖାଇବା ବାଢ଼ିଲେ। ଦୁହେଁ ଏକାଠି ବସି ଖାଇବାକୁ ଲାଗିଲୁ। ତାପରେ ପିଙ୍କି ଭାଉଜ କହିଲେ ପ୍ରକୃତରେ କାଳେ ତୁମ ଭାଇ ମୋତେ ସନ୍ତୁଷ୍ଟ କରିପାରୁନାହାନ୍ତି। ସେଠୁ ମୁଁ କହିଲି ଭାଉଜ କ'ଣ ପାଇଁ? ଭାଉଜ କହିଲେ ତାଙ୍କର ଜଲ୍ଦି ବାହାରି ପଡ଼େ ଆଉ ସେ ଶୋଇପଡ଼ନ୍ତି। ପିଙ୍କି ଭାଉଜ ନାଇଟ୍ ପିନ୍ଧିଥାନ୍ତି ଆଉ ଭିତରେ କିଛି ପିନ୍ଧିନଥାନ୍ତି। ଦୁହେଁ ଖାଇସାରି ବେଡ୍‌ରୁମ୍‌କୁ ଗଲୁ। ମୁଁ ଭାଉଜଙ୍କୁ କୁଣ୍ଢେଇ ଦେଲି, ଚୁମା କରିବାକୁ ଲାଗିଲି। ଭାଉଜ ବି ଚୁମା କଲେ ଆଉ କହିଲେ ପ୍ଲିଜ୍ ମୋତେ ସନ୍ତୁଷ୍ଟ କର। ତାପରେ ଭାଉଜଙ୍କ ଗାଉନ୍ ଖୋଲିଦେଲି। ଦେଖିଲି ଭାଉଜ ଭିତରେ କିଛି ପିନ୍ଧିନାହାନ୍ତି ଆଉ ତାଙ୍କ ଦୁଧ ମସ୍ତ ହୋଇଛି। ମୁଁ କହିଲି ସତରେ ଭାଉଜ, ତମର ଏ ଗୋରା ମଚ ମଚ ଦୁଧ ଟିକେ ବି ଓହଳେନି। ସେଠୁ ଭାଉଜ କହିଲେ ତମେ ୟାକୁ ଦଳି ଦଳି ଓହଳେଇ ଦିଅ ନା। ତାପରେ ମୁଁ ଦୁଧକୁ ଦଳିବାକୁ ଲାଗିଲି ଆଉ ଦୁଧ ପୁଣ୍ଡିକୁ ରଗଡ଼ିବାରେ ଲାଗିଲି। ଭାଉଜ କହୁଛନ୍ତି ସତରେ କାଳିଆ ତୁମ ଦୁଧ? ତାପରେ ମୁଁ ଦୁଧକୁ ଦଳିବାକୁ ଲାଗିଲି ଆଉ ଦୁଧ ପୁଣ୍ଡିକୁ ରଗଡ଼ିବାରେ ଲାଗିଲି। ଭାଉଜ କହୁଛନ୍ତି ସତରେ କାଳିଆ ତୁମ ଦୁଧ ଦଳା ମୋତେ ବହୁତ ମଜା ଲାଗୁଛି, ପ୍ଲିଜ୍ ମୋ ଦୁଧକୁ ଖାଉନା। ସେଠୁ ମୁଁ ଖାଇବାକୁ ଲାଗିଲି। ଧୀରେ ଧୀରେ ତାଙ୍କ ଚଡ଼ି ଭିତରେ ହାତ ମାରିଲି। ପୁରା ଓଦାଳିଆ ଲାଗିଲା। କହିଲି ଭାଉଜ କ'ଣ ମୁତିଲ କି? ପିଙ୍କି ଭାଉଜ କହିଲେ ନାଇଁ କାଳିଆ, ତୁମ ଦୁଧ ଦଳା ଖାଇ ମୋ ବିଆ ପୁରା ଓଦା ହେଇଗଲାଣି। ଭାଉଜ ଆଉ ସମ୍ଭାଳି ନ ପାରି ମୋ ଲୁଙ୍ଗି ଖେଳିଦେଲେ। ମୋ ମାଣ୍ଡ ଦେଖି କହିଲେ ସତରେ କାଳିଆ, ଏମିତି ମୋଟା ଆଉ ଲମ୍ବା ମାଣ୍ଡ ମୁଁ କେବେ ଦେଖିନି। ତାପରେ ଭାଉଜ ପାଟିରେ ପୂରେଇ ଖାଇବାକୁ ଲାଗିଲେ। ମୋ ମାଣ୍ଡ ପୁରା ହାଡ଼ ହେଇଯାଇଥିଲା। ସେ ମାଣ୍ଡକୁ ଆଗ ପଛ କରିବାକୁ ଲାଗିଲେ। କିଛି ସମୟ ପରେ ମୋ ମାଣ୍ଡରୁ ଗିଜ ବାହାରିଗଲା। ଭାଉଜ ଚାଟି ଚାଟି ସଫା କରିଲେ। ତାପରେ ପିଙ୍କି ଭାଉଜଙ୍କ ଚଡ଼ି ବାହାର କରିଦେଲେ। ଓଃ କି ବିଆ ହେଇଛି! ବିଆ ଚାରିପଟେ ଖାଲି ବାଳ ଭର୍ତ୍ତି ହେଇଛି। ମୁଁ ସେଠୁ ବିଆ ବାଳକୁ ଅଣାଇ ଜିଭ ପୁରାଇ ଚାଟିବାକୁ ଲାଗିଲି। ପିଙ୍କି ଭାଉଜ ମୋ ମାଣ୍ଡକୁ ଚାପି ଧରି କହିଲେ ଆହୁରି ଜୋରରେ ଚାଟ। ମୁଁ ସେଠୁ ବିଆରେ ଆଙ୍ଗୁଠି ପୂରେଇ ଚାଟିବାକୁ ଲାଗିଲି। ସେ ଖାଲି ମାଣ୍ଡକୁ ଉଠାପକା କରୁଥାନ୍ତି। କିଛି ସମୟ ପରେ ତାଙ୍କ ବିଆରୁ ପାଣି ବାହାରିବାକୁ ଲାଗିଲା। ମୁଁ ଚାଟି ଚାଟି ସଫା କରିଦେଲି। କିଛି ସମୟ ପରେ ଭାଉଜ ମୋ ମାଣ୍ଡକୁ ଧରି ହଲେଇବାକୁ ଲାଗିଲେ। ଏଣେ ମୁଁ ତାଙ୍କ ବିଆରେ ଆଙ୍ଗୁଠି ପୂରେଇ ବିଆ ବାଳକୁ ଆଉଁସିବାକୁ ଲାଗିଲି। ଆଉ ମୁଁ କହିଲି ସତରେ ଭାଉଜ, ତୁମ ବିଆ ବାଳ ମସ୍ତ ହୋଇଛି। ସେ କହିଲେ ତୁମ ମାଣ୍ଡ ବି ମସ୍ତ ହେଇଛି। ମୁଁ କହିଲି ଭାଉଜ ପୁରା କେତେ ସମୟ କରନ୍ତି ତମ ଭାଇକୁ? ଭାଉଜ କହିଲେ ଆଜି ପର୍ଯ୍ୟନ୍ତ ସେ ମୋ ବିଆରୁ ପାଣି ବାହାର କରିପାରି ନାହାନ୍ତି। ସେ ଖାଲି ତାଙ୍କର ବାହାର କରିଦିଅନ୍ତି। ମୁଁ ଭାଉଜଙ୍କର ଗୋଟେ ଦୁଧକୁ ଖାଉଥାଏ ଆଉ ଗୋଟେ ଦୁଧ ପୁଣ୍ଡିକୁ ରଗଡ଼ୁଥାଏ। ଭାଉଜ ଖାଲି ଆହୁ ଆହୁ ହେଉଥାନ୍ତି। ତାପରେ ଭାଉଜ ଆଉ ସମ୍ଭାଳି ନ ପାରି ମୋ ମାଣ୍ଡକୁ ଆଉଁସିବାକୁ ଲାଗିଲେ ଆଉ କହିଲେ କାଳିଆ ପ୍ଲିଜ୍ ମୋତେ ଘିଅ, ଆଉ ସମ୍ଭାଳି ହେଉନି। ସେଠୁ ଭାଉଜକୁ କହିଲେ ତୁମକୁ କେମିତି ଘିଅ ଖାଇବାକୁ ଭଲ ଲାଗେ? ସେ କହିଲେ ପଛୁଆ। ସେଠୁ ଭାଉଜ ଖଟକୁ ଧରି ନଇଁଲେ ଆଉ ମୋ ମାଣ୍ଡକୁ ଧରି ତାଙ୍କ ବିଆରେ ଲଗେଇଲେ। ଏଥର ପୂରେଇ ଘିଅ ସେଠୁ ପୂରେଇଲି। ପିଙ୍କି ଭାଉଜଙ୍କ ବିଆ ପୁରା ଓଦା ଥିବାରୁ ମାଣ୍ଡ ଏକାଥରକେ ଭିତରକୁ ପଶିଗଲା। ମୁଁ ଆଗ ପଛ କରିବାକୁ ଗଇଲି। ଭାଉଜ ମୋ ହାତ ନେଇ ତାଙ୍କ ଦୁଧାର ଉପରେ ରଖି ଦୁଧକୁ ଦଳି ଆଉ ପୁଣ୍ଡିକୁ ରଗଡ଼ି ଜୋରରେ ଘିଅ ସେଠୁ ମୁଁ ଘେଇବାକୁ ଲାଗିଲି। ଭାଉଜ ଖାଲି ଆଃ ଓଃ ହେଉଥାନ୍ତି। ମୋ ମାଣ୍ଡକୁ ତାଙ୍କ ବିଆରେ ଆଗ ପଛ ହୋଇଥିବାରୁ ଖାଲି ପଚ୍ ପଚ୍ ଶୁଭାଯାଉଥିଲା।
ଭାଉଜ ପୁରା ଉତ୍ତେଜିତ ହୋଇ ଗାଣ୍ଡିକୁ ଆଗପଛ କରି ଗିଆ ଖାଉଥାନ୍ତି। ଏମିତି କିଛି ସମୟ ପରେ ତାଙ୍କ ବିଆରୁ ପାଣି ଧୋଇ ଜଙ୍ଘ ଓଦା ହେବାକୁ ଲାଗିଲା। ଭାଉଜ କହିଲେ, ବହୁତ ଦିନ ପରେ ଆଜି ମୋ ବିଆରୁ ପାଣି ବାହାରି ଗଲା। ଏତେ ପାଣି ମୋ ବିଆରୁ କେବେ ବାହାରି ନଥିଲା। ସତରେ କାଳିଆ, ତୁମେ ଆଜି ମୋତେ ଶାନ୍ତି କରିଦେଲ। ସେଠୁ ମୋ ଦାଣ୍ଡରୁ ପାଣି ବାହାରିବାକୁ ଲାଗିଲା। ମୁଁ କହିଲି, ଭାଉଜ ମୋର ବି ଗିଜ ଏଥର ବାହାରିଯିବ। କ'ଣ କରିବି? ସିଏ କହିଲେ, ସବୁତକ ଗିଜ ମୋ ବିଆରେ ଭର୍ତ୍ତି କରିଦିଅ। ମୁଁ ସେଠୁ ସବୁତକ ଗିଜ ବିଆରେ ଭର୍ତ୍ତି କରିଦେଲି। ଭାଉଜ ପୁରା ଶାନ୍ତି ହେଇଗଲେ। ପିଙ୍କି ଭାଉଜ ମୋତେ ଜାବୁଡ଼ି ଧରି କହିଲେ, ସତରେ କାଳିଆ, ଆଜି ତୁମେ ମୋତେ ପୁରା ସନ୍ତୁଷ୍ଟ କରିଦେଲ। ଏମିତି ଗିଆ ମୁଁ କେବେ ଖାଇନଥିଲି। ଯାହା କୁହ ଭାଉଜ, ତମ ଭଳିଆ ମାଇକିନାକୁ ନେଇ ମୁଁ ଆଜି ବହୁତ ଖୁସି। ତମ ଗାଣ୍ଡି ଯେମିତି ହେଇଛି ନା, ମାଣ୍ଡୁ ଆଉ ସମ୍ଭାଳି ପାରିବନି। ତମେ ଦୁଇଟା ମାରି ପିଲା ହେଲେ ବି ଦୁଧ ପିଆ ଗାଣ୍ଡି ଯେମିତି ଲାଗୁଛି, ତୁମେ ବାହା ହେଇନ। ସେ କହିଲେ, ତମ ମାଣ୍ଡୁ ବି କମ୍ ନୁହେଁ। ଏମିତି ହେଉ ହେଉ ରାତି ପ୍ରାୟ 4ଟା ହେଇଗଲା। ଦୁହେଁ ଲଙ୍ଗଳା ହୋଇ ଶୋଇଲୁ। ସକାଳ ଭାଉଜ ଉଠି ଗାଧୋଇ ସାରି ମୋ ପାଇଁ ଜଳଖିଆ ବନେଇଲେ। ପୁଅ ସ୍କୁଲକୁ ଚାଲିଗଲା। ଆଉ ଟିକି ଯିଏ ଘରେ ଖେଳୁଥାଏ। ମୁଁ ଉଠି ଦେଖିଲି ଭାଉଜ ରୋଷେଇ କରୁଛନ୍ତି। ମୁଁ ଯାଇ ତାଙ୍କୁ ଜାବୁଡ଼ି ଧରିଲି। ଆଉ ଭାଉଜଙ୍କ ଗାଉନ ତଳପଟୁ ଟେକି ଗାଣ୍ଡିକୁ ଚାଟିବାକୁ ଲାଗିଲି। ଆଉ ଦୁଧକୁ ଦୁହିଁବାକୁ ଲାଗିଲି। ସେଠୁ ଭାଉଜ ସମ୍ଭାଳି ନ ପାରି ପୁରା ଲଙ୍ଗଳା ହୋଇ ପଡ଼ିଲେ। ଆଉ ମୋତେ ବି ଲଙ୍ଗଳା କରିଦେଲେ। କହିଲେ, ଏଥର ଠିଆରେ ଗିଅ ମୋତେ। ମୁଁ ସେଠୁ ତାଙ୍କ ଠିଆରେ ଗେହିଲି। ତାଙ୍କ ବିଆରୁ ଭସ୍ ଭସ୍ ହେଇ ପାଣି ବାହାରିବାକୁ ଲାଗିଲା। ମୁଁ କହିଲି, ସତରେ ତୁମ ବିଆରୁ ବହୁତ ପାଣି ବାହାରୁଛି। ଭାଉଜ କହିଲେ, ତମ ଗିଜ ବାହାରିଲେ ମୋତେ ବି ଖାଇଦେବ। ମୁଁ ସେଠୁ ମୋ ବାହାରିବା ଟାଇମ୍ ଆସିଲା। ମୁଁ ବିଆରୁ ଭିତରୁ ମାଣ୍ଡକୁ ବାହାର କରିଦେଲି। ଭାଉଜ ମୋ ମାଣ୍ଡକୁ ଧରି ଗିଜକୁ ଚାଟିବାକୁ ଲାଗିଲେ। ଦୁହେଁ ବାଥରୁମକୁ ଯାଇ ଲଙ୍ଗଳା ହୋଇ ଗାଧେଇଲୁ। ସେଠୁ ମୁଁ ଖାଇସାରି ମୋ କାମରେ ଗଲି। ଏବେ ଟାଇମ୍ ମିଳିଲେ ଭାଉଜକୁ ବି ଗିଏ।